ନିସ୍ତବ୍ଧ ରାତ୍ରି। ବଡ଼ ଭାଇ ଓ ଭଉଣୀ ନିଦ୍ରାଗତ, କିନ୍ତୁ ମୁଁ ଶୋଇପାରୁନି କାହିଁକି? ଆଜି ସବୁଠି ଅନୀତି, ଅନ୍ୟାୟ, ଦୁର୍ନୀତି। ମୋ ମୁଣ୍ଡ କଣ ହେଇଯାଉଛି। ଓହ, କଣ କରିବି? କିଏ କିଏ? ଓ ଲକ୍ଷ୍ମୀ, ପ୍ରିୟତମା ମୋର। ଏ କଣ ପ୍ରିୟ, ତୁମ ଆଖି କୋଡ଼ରେ ଲୁହ, ଖୁବ ଅସ୍ଥିର ହେଲା ପରି ଜଣାପଡ଼ୁଛ। କଣ ହେଇଛି? ଧୀରେ ଧୀରେ କୁହନ୍ତୁ ପ୍ରଭୁ। ବଡ଼ ଭାଇ ଗେଲା ଭଉଣୀଙ୍କର ସୁଖ ନିଦ୍ରାରେ ବିଘ୍ନ ଘଟିବ। ଭିତରେ ଦେଢ଼ଶୁର, ତେଣୁ ଭାବୁଛି ଏଇ ସିଂହଦ୍ୱାର ସାମ୍ନାରେ ଦିପଦ କଥା ହେଇ। କୋ ଲକ୍ଷ୍ମୀ, କଣ ହେଇଛି? କାହିଁ ତୁମ ଆଖିପତା ଦୁଇଟି ଲୁହରେ ଛଳ ଛଳ? କେଉଁ ଉଚ୍ଛ୍ୱସିତ ଆବେଗରେ ତୁମର ଏ ସୁନ୍ଦର କମନୀୟ ଅଙ୍ଗ ସୌଠବ କମ୍ପମାନ? ଆପଣ କେବଳ ମୋର ନାଥ ନୁହନ୍ତି ପ୍ରଭୁ, ଜଗତର ନାଥ। କୁହନ୍ତୁ ପ୍ରଭୁ, ଆଜି ଏ ପୃଥିବୀର ବର୍ଣ୍ଣ କାହିଁକି ଦିନକୁ ଦିନ ବିବର୍ଣ୍ଣ ହେବାରେ ଲାଗିଛି? ଭଙ୍ଗା କାଚର ଆଇନା ଭଳି ପୃଥିବୀର ଶୋଚନୀୟ ରୂପକୁ ଦେଖି ମୁଁ ଅସହ୍ୟ ମ୍ରିୟମାଣ। ତୁମେ ଏସବୁ କେମିତି ଜାଣିଲ ଲକ୍ଷ୍ମୀ? ଗତ ରାତିରେ ମୁଁ ଭାବିଲି କେବଳ ଏହି ମନ୍ଦିରର ପୂଜାର୍ଚ୍ଚନା କଥା ବୁଝିଦେଲେ ମୋର କର୍ତ୍ତବ୍ୟ ଶେଷ ହେବନି। ଏ ଦୁନିଆ କିପରି ଚାଲିଛି ଥରେ ଦେଖି ନେବା ପାଇଁ ମୁଁ ଚାହିଁଲି, ଆଉ ଗଲି ବି ମଧ୍ୟ। ଆଉ ଆଉ ଯାହା ଦେଖିଲି। କଣ ଦେଖିଲ? ଦେଖିଲା ପରେ ଭାବୁଛି ଆପଣ କେବଳ ବଡ଼ ଦେଉଳରେ ବସି 56 ଭୋଗ ଖାଇ ମଉଜ କରୁଛନ୍ତି। ଦେଶ ଦୁନିଆର ଗତି କୁଆଡ଼େ ଗଲାଣି ଟିକେ ବି ଚିନ୍ତା କରୁନାହାନ୍ତି। ଓହୋ ଲକ୍ଷ୍ମୀ, ସ୍ତ୍ରୀ ମାନେ ସ୍ୱାମୀକୁ ଦୋଷ ଦେବାଟା ଧାରାରେ ପଡ଼ିଗଲାଣି। କଣ ଦେଖିଲ ଆଗେ କୁହ। ଆପଣ ସବୁ ଜାଣି ନ ଜାଣିଲା ପରେ ଅଭିନୟ କରୁଛନ୍ତି। ଛାଡ଼ନ୍ତୁ ପ୍ରଭୁ, ମୋ ବର୍ଣ୍ଣନାରେ ହୁଏତ ମିଛ ଥାଇପାରେ। ଆପଣ ଆସନ୍ତୁ ଆସନ୍ତୁ, ଆଜି ମୋ ସାଙ୍ଗରେ ନିଜେ ସ୍ୱଚକ୍ଷୁରେ ଦେଖି ଆସିବେ। ଆସନ୍ତୁ। ମୁଁ ଜନନୀ, ସନ୍ତାନମାନଙ୍କର ଆଜି ଦେଖନ୍ତୁ ପ୍ରଭୁ, ଆକାଶରେ ଦ୍ୱାଦଶୀ ତିଥିର ଜହ୍ନ, କି ସୁନ୍ଦର ପରିବେଶ, କିନ୍ତୁ ବଡ଼ଦାଣ୍ଡ ଜନଶୂନ୍ୟ। କିନ୍ତୁ କଣ ପ୍ରିୟ? ଏ ବଡ଼ଦାଣ୍ଡକୁ ଦେଖିଲେ ଦୁଃଖ ଲାଗୁଛି। ଚାରିଆଡ଼େ ଅଳିଆ ଆବର୍ଜନା। ହେଇ ସେପଟକୁ ଟିକେ ଚାହିଁଲେ ପ୍ରଭୁ, କେତୋଟି ଗୋମାତା ବଡ଼ଦାଣ୍ଡରେ ଶୋଇ ପାକୁଳି କରୁଛନ୍ତି। ପ୍ରଭୁ ଲକ୍ଷ୍ମୀ, କିନ୍ତୁ ତୁମ ଆଖିରେ ଲୁହ କାହିଁକି? ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଆଜି ମଣିଷ ସବୁଠୁ ସଭ୍ୟ ଶ୍ରେଷ୍ଠ ବୋଲଉଛି, ଅଥଚ ଗୋମାତାମାନଙ୍କୁ ଏହି ଆସନ ଦେଇଛି ଆଶ୍ରୟସ୍ଥଳୀ ଭାବରେ। ଅତୀତରେ ଗୋମାତାମାନଙ୍କୁ ମଣିଷ ନିଜ ଅପେକ୍ଷା ଅଧିକ ନିରାପଦରେ ରଖୁଥିଲେ। ରାତ୍ରିରେ ପ୍ରହରକୁ ପ୍ରହର ଉଠି ଭଲ ମନ୍ଦ ବୁଝୁଥିଲେ। ଲାଳନ ପାଳନରେ ତୃପ୍ତ ହେଇ ଗୋମାତା ଅକୁଣ୍ଠ ଚିତ୍ତରେ ଦାନ କରୁଥିଲା ଦୁଗ୍ଧ। ଅଥଚ ଆଜି ତାଙ୍କର ଆଶ୍ରୟସ୍ଥଳ ଏଇ ରାଜରାସ୍ତା। ତାଙ୍କର ଖାଦ୍ୟ ଅଦରକାରୀ କାଗଜ, କଦଳୀ ଚୋପା। ଲକ୍ଷ୍ମୀ, ଏବେ ଆଗକୁ ଚାଲ। ଆପଣଙ୍କର ସବୁ କଥାକୁ ଖାମଖିଆଲି ନେବାଟା ଗୋଟେ ଅଭ୍ୟାସ ନା ମୋ ପାଖରେ ଛଳନା ପ୍ରଭୁ? କହିଲି ତ ଆଗକୁ ଚାଲ। ଏଇ ଶୁଣିପାରୁଛନ୍ତି ପ୍ରଭୁ କୋଳାହଳ ଶବ୍ଦ? ଚାଲନ୍ତୁ ପ୍ରଭୁ, ସେଇ ଦିଗକୁ ଚାଲନ୍ତୁ। ଏଇଠି ଦୂରରେ ଥାଇ ଦେଖନ୍ତୁ ପ୍ରଭୁ, ଗୋଟେ ଗୋଦାମ ଘରକୁ ପୋଲିସ ଖିନଭିନ କରି ପକାଇଲେଣି। ଜିନିଷ ମହଜୁଦ ରଖି ଚୋରା ବେପାର ମନ ଇଚ୍ଛା ଦରଦାମ ବଢ଼ାଇବାର ଯୁଗ ନାହିଁ ବୋଲି କେହି ଜଣେ ପୋଲିସ ଚିତ୍କାର କରୁଛି। ଏସବୁ ଆପଣ ଦେଖୁଛନ୍ତି ତ ପ୍ରଭୁ? ପ୍ରଭୁ, ଜନତାର ଗୁଜବ ତାହେଲେ ଭ୍ରାନ୍ତ ନୁହେଁ। ଜିନିଷ ଗଚ୍ଛିତ ଥାଇ ବି ମଣିଷ ଖାଇବାକୁ ପାଉନି। ଲକ୍ଷ୍ମୀ, ଏକା କରବତୁରା ରାତିରେ ପିଚୁ ରାସ୍ତାରେ ପାଦ ଥାପି ବାଟ ଚାଲିବାକୁ ଖୁବ ଭଲ ଲାଗୁଛି ନା? ପ୍ରଭୁ, ଆପଣଙ୍କ ଇଚ୍ଛା ମାୟାରେ ମୁଁ ପଶିପାରୁନି। ମୁଁ ଆପଣଙ୍କୁ ଦେଶ ଦୁନିଆର ପରିସ୍ଥିତି ଉପରେ ଧ୍ୟାନ ଦେବାକୁ କହିଲା ବେଳକୁ ଆପଣ କ'ଣ ଯେ କହିବି ଆପଣଙ୍କୁ। ଏମିତି କାକରବତୁରା ରାତିରେ ବାଲି ଗୋଡ଼ି ମାଟି ଉପରେ ଚାଲିବାରେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ ଲକ୍ଷ୍ମୀ। ପ୍ରଭୁ, ମଣିଷ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛି, ଏହାର କିନ୍ତୁ ସଦ୍ବ୍ୟବହାର କରୁନି। ମଣିଷ ମନର ରୁଚିଗତ ଶୁଦ୍ଧତା ସତେ ଯେମିତି କୁଆଡ଼େ ଉଭେଇ ଗଲାଣି। ଆରେ ସେପଟେ କୁଆଡ଼େ ମୁହଁ ବୁଲାଇଲ ଲକ୍ଷ୍ମୀ? ଆସନ୍ତୁ ପ୍ରଭୁ, ଏ ଦେଖନ୍ତୁ ଏ ଚାଳ ଘରଟିକୁ। ଏଇ ଅଣଓସାରିଆ ବାରଣ୍ଡାରେ ଠିଆ ହେଇ ଭିତରକୁ ଥରେ ଚାହାନ୍ତୁ ପ୍ରଭୁ। ଦେଖିପାରୁଛନ୍ତି ତ ପ୍ରଭୁ? ହଁ, ଦେଖିପାରୁଛି। ଗୋଟିଏ ମହମବତୀର ନିଷ୍ପ୍ରଭ ଶିଖାରେ ଜୀର୍ଣ୍ଣବସନା ଝିଅଟିଏ ପାଠ ପଢ଼ୁଛି।
ବଞ୍ଚିବାର ପଥ ଖୋଜୁଛି ଏପାଖେ ବହି ସେପାଖେ ବହି। ମଝି ବହିର ଖୋଲା ପୃଷ୍ଠା ଭିତରେ ଜୀବନକୁ ଖୋଜୁଛି ଆଉ ମଝିରେ ଗାଉଛି। କେବଳ ସେତିକି ନୁହେଁ ପ୍ରଭୁ, ଆଉ ଏକ କ୍ଷଣ ଆଲୋକରେ ତା ମା କରୁଛି ସିଲେଇ କାମ। କୁହନ୍ତୁ ତ ପ୍ରଭୁ, ଶୂନ୍ୟ ନୀଡ଼ରେ ପକ୍ଷୀର କାକଳି ପରି ଆଜି ଏ ଝିଅର କଣ୍ଠସ୍ୱର ଅଦର କାହିଁ? ଇଏ କି ଲୀଳା ପ୍ରଭୁ ଆପଣଙ୍କର? କେଉଁଠି ବିଦ୍ୟୁତ୍ ଆଲୋକର ଜୁଆର ଛୁଟୁଛି, ଏଠି କିନ୍ତୁ ଆଲୋକର ଜୀର୍ଣ୍ଣ ଶିଖା। ଆଜି ମଣିଷ ମଣିଷ ଭିତରେ ସହଯୋଗିତା ଗଲା କୁଆଡ଼େ? ଏମିତି ଅସହଯୋଗ ମନୋବୃତ୍ତି ବଢ଼ି ଚାଲିଲେ ନିଜକୁ ନିଖୁଣ ଭାବରେ ଗଢ଼ି ତୋଳିବାର ସୁନ୍ଦର ଆକାଂକ୍ଷା ଆସିବ କେଉଁଠୁ? କମଳା, ତୁମେ ତ ଏତେ ଧନ ବିତରଣ କରୁଛ, ଅଥଚ ସତ୍ପାତ୍ରରେ ପଡ଼ିପାରୁନି କାହିଁକି? ପ୍ରଭୁ, ଏଇ ମୋ ପାଖକୁ ଟିକେ ଲାଗି ଆସିଲେ ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ସେ ଦ୍ୱିତଳ ପ୍ରାସାଦଟିକୁ। ଘର ଭିତରୁ କ୍ଷୀଣ ରଙ୍ଗୀନ ଆଲୋକ ଆସୁଛି। ଇସ୍, ମଦ୍ୟପାନର କି ଉତ୍କଟ ଗନ୍ଧ! ଚାଲନ୍ତୁ ଚାଲନ୍ତୁ ପ୍ରଭୁ, ଏଠୁ ପଳେଇବା। ରୁହ ଲକ୍ଷ୍ମୀ, ଦୁନିଆର ଭଲ ମନ୍ଦ ଦେଖିବାକୁ ପଦା ମୋତେ ଡାକି ଆଣିଛ। ଏ କ'ଣ ପ୍ରଭୁ, ଘର ଭିତରୁ ଯନ୍ତ୍ର ସଙ୍ଗୀତ ସାଙ୍ଗକୁ ବୁଝି ନ ହେଉଥିବା ଗୀତର ସ୍ୱର? ପ୍ରଭୁ, ଆପଣ ଦେଖିପାରୁଛନ୍ତି ତ? କ'ଣ? ଆଲୁଳାଇତା କେଶା ଏକ ସୁନ୍ଦରୀ ରମଣୀର ଲକ୍ଷ୍ମୀ, ରାତି ପାହି ଆସିଲାଣି, ଚାଲ ଫେରିଯିବା। ନାଇଁ, କେବଳ ରାତ୍ରି ନୁହେଁ, ଆଜି ଆପଣ ସାରାଦିନ ମୋ ସହିତ ବୁଲି ଦେଖନ୍ତୁ ଆପଣଙ୍କ ପ୍ରିୟ ସୃଷ୍ଟିର ଗତି କେଉଁ ଆଡ଼କୁ। ଆଃ ଲକ୍ଷ୍ମୀ, ଦେଖିଲ କି ସୁନ୍ଦର ହେଇଛି ପ୍ରଭାତ। କିନ୍ତୁ ଏହାକୁ ଉପଭୋଗ କରିବାକୁ କେହି ବି ନାହାନ୍ତି। ଗ୍ରାମବଧୂ ସ୍ନାନ ପାଇଁ ନଦୀକୁ ଯାଉନି, କି ଫୁଲଡାଲା ଧରି କେହି ଫୁଲ ବି ତୋଳୁନି, କିମ୍ବା ସ୍ନାନ ସାରି ଶ୍ଲୋକ ବୋଲି କେହି ମନ୍ଦିର ଅଭିମୁଖେ ଯାଉନି। ଦେଖନ୍ତୁ ପ୍ରଭୁ, ସକାଳ ହେଇସାରିଥିଲେ ବି ରାତ୍ରି ଭଳି ସମସ୍ତେ ନିଦ୍ରିତ। ଏମାନେ କ'ଣ ଜାଣନ୍ତିନି ସକାଳର ମୁକ୍ତବାୟୁ ଆଉ ସୂର୍ଯ୍ୟର ପହିଲି କିରଣର ଉପକାର ସମ୍ପର୍କରେ? ଜାଣନ୍ତି ସେମାନେ ଭଲ ଭାବେ ଲକ୍ଷ୍ମୀ, କିନ୍ତୁ ସମସ୍ତେ ଆଜିକାଲି ବିଳମ୍ବରେ ଶୋଉଛନ୍ତି। କାହାର କଳାଧନର ହିସାବ ସରୁ ସରୁ ରାତି ଅଧିକ ତ, କିଏ ପରିବାରର ଅଶାନ୍ତି ଯୋଗୁଁ ଅନିଦ୍ରା। ପୁଣି ଆଜିକାଲି ନୂଆ ଯୁଗରେ ସିଡି ଯୋଗେ ସିନେମା, ନାଚ ଗୀତ ଦେଖି ବିଳମ୍ବ ରାତିରେ ଶୋଉଥିବା ମଣିଷମାନେ ଏତେ ସକାଳୁ କେମିତି ଉଠିବେ କହିଲ? ଏକଥା ଆପଣ ହିଁ ତ କରୁଛନ୍ତି। ଆପଣ ଜାଣିଶୁଣି ସୃଷ୍ଟିକୁ ଧ୍ୱଂସ ଆଡ଼କୁ ନେଉନାହାନ୍ତି ତ ପ୍ରଭୁ? ଲକ୍ଷ୍ମୀ, ତୁମେ ତୁମର ଅର୍ଦ୍ଧାଙ୍ଗିନୀ, ଏସବୁର ରହସ୍ୟ ଠିକ୍ ସମୟରେ ଜାଣିପାରିବ। ବ୍ୟସ୍ତ କାହିଁକି ହେଉଛ? ଖୁବ୍ ବିରକ୍ତ ଲାଗୁଛି ପ୍ରଭୁ। ଏଇ ଦେଖନ୍ତୁ, ଟ୍ରକ୍ ଦୁଇ ତିନିଟା କେମିତି କାହାରି ବାଧା ନ ମାନି ଥାଉଛନ୍ତି, ଆଉ ତା ପଛରେ ପୋଲିସ ଥାଇଛି ଜିପ୍ରେ। ଟ୍ରକରେ ଚୋଳା ଚାଉଳ ଯାଉଛି। ଦରିଦ୍ର ଲୋକମାନଙ୍କ ପାଇଁ ଆସୁଥିବା ଚାଉଳ ଚୋରାରେ ଚାଲାଣ ହେଉଛି, ଆଉ ସେଇଥିପାଇଁ ପୋଲିସ ଧାଇଁଛି ପଛେ ପଛେ। ଛାଡ଼, ସେପଟେ ଦେଖିଲ କ'ଣ? ଚା ଦୋକାନୀ କିପରି କାମ କରୁଥିବା ପିଲାଟି ଉପରେ ବିରକ୍ତ ହେଉଛି। ଏ ଟୋକା, ଉଠିଲୁ? ଆରେ ଉଠୁଛୁ ନା ନାହିଁ? କାଉ ବୋବେଲାଣି, କେଟିଲ କେତେବେଳେ ବାଜିବୁ? କିନ୍ତୁ ଶିଶୁ ଶ୍ରମିକ ପ୍ରଥା ପରା ମର୍ତ୍ତ୍ୟରୁ ଉଠି ଯାଇଛି ପ୍ରଭୁ। ଉଠି ଯାଇଛି, କିନ୍ତୁ କେତେଜଣ ନ୍ୟସ୍ତସ୍ୱାସ୍ଥ ବ୍ୟକ୍ତି ଏହାକୁ ମାନୁନାହାନ୍ତି। ଏଇ ବାଳକଟି ଦିନ ଯାକ କାମ କରି ରାତିର ବାସନ ମାଜି ବିରି ବାଟି ଶେଷ ପ୍ରହରକୁ ଟିକେ ଶୋଇଛି କିନା ମାଲିକର ଡାକ ଓ ବିରକ୍ତି। ଏଇଥିପାଇଁ ଆପଣ ହିଁ ଦାୟୀ। କାହିଁ ସମାଜକୁ ଆପଣ କାହିଁକି ଏମିତି କରିଚାଲିଛନ୍ତି? ଅଧିକାଂଶ ଆଜି ବିନା ପରିଶ୍ରମରେ ଧନ ଉପାର୍ଜନ କରି ଅୟସ ଆରାମରେ ଜୀବନ ବିତାଇବା ପାଇଁ ପାଗଳ। ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇ ଆସୁଛି ଲକ୍ଷ୍ମୀ, ଏତେ ଦୃଶ୍ୟ ତ ଦେଖିଲ, ଆଉ ଆଗକୁ ଯିବା ନା ଫେରିବା? ଦେଖିଲେ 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 ପ୍ରଭୁ, ସେ ସୁନ୍ଦରୀ ରମଣୀମାନେ ପୂଜା ଡାଲା ଧରି ସୁନ୍ଦର ପୋଷାକ ପିନ୍ଧି ଖରାରେ କୁଆଡ଼େ ଯାଉଛନ୍ତି? ବୋଧେ ମନ୍ଦିରକୁ। ମୁଁ ଏଇଠି ଅପେକ୍ଷା କରୁଛି କିଛି ସମୟ। ଆଚ୍ଛା, ଗଲ ଗଲ ଏଇ ସେମାନଙ୍କୁ ପଚାରିବ ସେମାନେ କୁଆଡ଼େ ଯାଉଛନ୍ତି। ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଚାଲ ବାବା ରାଗିବେଣି। ଜଲ୍ଦି ଜଲ୍ଦି ଚାଲ, ମଠ ତ ଦେଖା ହେଲାଣି, ପାଖରେ ଅଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଚାଲୁନ। ଆଚ୍ଛା, ପଚାରିଲ କ'ଣ କହିଲେ ସେମାନେ? ନାଇଁ, ମୋତେ କିଛି ପଚାରନ୍ତୁନି ପ୍ରଭୁ। ଚାଲନ୍ତୁ ଚାଲନ୍ତୁ, ଏଠୁ ପଳେଇ ଯିବା। ଆପଣଙ୍କ ସୁନ୍ଦର ସୃଷ୍ଟିକୁ ଏ ମଣିଷମାନେ, ନା ନା ପ୍ରଭୁ, ମୁଁ ଆଦୌ ସହିପାରୁନି। ଆରେ କୁହ ଲକ୍ଷ୍ମୀ, କ'ଣ ସେମାନେ କହିଲେ? ଆପଣ କିଛି ନ ଜାଣିଲା ପରି ଯେତେବେଳେ ପଚାରୁଛନ୍ତି, ତାହେଲେ ଶୁଣନ୍ତୁ। ଆପଣଙ୍କ କଥା ଅନୁସାରେ କ୍ଷିପ୍ର ପାଦ ପକାଇ ସେମାନଙ୍କ ପାଖରେ ପହଞ୍ଚି ପଚାରିଲି, ଭଉଣୀମାନେ, ମନ୍ଦିର ତ ପଛରେ ଛାଡ଼ି ଦେଇ ଆସିଲେଣି, ଏ ଅସମୟରେ ଆଉ କେଉଁ ମନ୍ଦିରକୁ ଯାଉଛନ୍ତି?
ମୋ କଥା ଶୁଣିଲା ପରେ ସେମାନଙ୍କ ମଧ୍ୟରେ ମୃଦୁ ହସର ଗୁଞ୍ଜରଣ ଶୁଣାଗଲା। ଜଣେ କହି ଉଠିଲେ, କୁହ, ଅଟକି ଗଲ କାହିଁକି? କ'ଣ କହିଲେ? କାନି ପଣତକୁ ଛାଡ଼ି ଦେଇଥିବା ସ୍ତ୍ରୀ ଲୋକ ଜଣକ କହିଲା, ଆମେ ମନ୍ଦିରକୁ ଯାଉନୁ। ମନ୍ଦିରରେ ଦେବତା ତ ନିର୍ଜୀବ, ସେ କ'ଣ ଆମ ଦୁଃଖ ବୁଝିବେ? ଆଗରୁ ଟିକିଏ ଶାନ୍ତି କାମନା ଆଶାରେ ଯାଉଥିଲୁ ମନ୍ଦିରକୁ, ଏବେ ଆଉ ସେଥିରେ ବିଶ୍ୱାସ ଆସୁନି। ମୁଁ ପଚାରିଲି, ତୁମେ କ'ଣ ପଚାରିଲ କମଳା? ତାହେଲେ ଫୁଲ, ଚନ୍ଦନ, ସୁବାସିତ ଜଳ ନେଇ କୁଆଡ଼େ ଯାଉଛନ୍ତି ଆପଣମାନେ? ତୁମ ପ୍ରଶ୍ନର ଉତ୍ତର ସେମାନେ ନିଶ୍ଚୟ ଦେଇଥିବେ। ହଁ, କହିଲେ, ଆମେ ଏଇ ପାଖ ଆଶ୍ରମ ବାବାଙ୍କ ପାଖକୁ ଯାଉଛୁ। ସେ ତ କହୁଛନ୍ତି ସେ ସାକ୍ଷାତ ଶ୍ରୀକୃଷ୍ଣଙ୍କର ଅବତାର। ଆମ ଦୁଃଖ ସୁଖ ବୁଝିବା ପାଇଁ ତାଙ୍କ ଦରଜା ସବୁବେଳେ ଖୋଲା। ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଳାପ ଆଲୋଚନାରେ ଯେଉଁ ଆନନ୍ଦ ମିଳେ, ତା ମନ୍ଦିରରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲେ ବି ମିଳେନି। ଭଉଣୀ, ତମେ ଯଦି ଚାହିଁବ ଆମେ ତମକୁ ବାବାଙ୍କ ପାଖକୁ ନେଇଯିବୁ। କୌତୂହଳବଶତଃ ମୁଁ ପଚାରିଲି, ତାଙ୍କର ଠିକଣା ନା ଆଉ କିଛି? ତମ ବାବା କ'ଣ ସତରେ ମଣିଷର ମନସ୍କାମନା ପୂର୍ଣ୍ଣ କରନ୍ତି? ଆଉ ଉତ୍ତର କ'ଣ ପାଇଲ କୁହ? ସେମାନେ ଏକ ସମୟରେ କହି ଉଠିଲେ, ହଁ ଭଉଣୀ, ଚାହିଁବା ମାତ୍ରେ ମନସ୍କାମନା ପୂର୍ଣ୍ଣ ହୁଏ। ମାତ୍ର 5 ରୁ 6 ଦିନ ମଧ୍ୟରେ କାର୍ଯ୍ୟ ସିଦ୍ଧି। ଲକ୍ଷ୍ମୀ, ତୁମର କୌତୂହଳତା ଆହୁରି ବଢ଼ିଯାଇଥିବ ଶୁଣିବାକୁ। ସେମାନେ କହୁଥାନ୍ତି, ବାବାଙ୍କ କୃପାରୁ ନିସନ୍ତାନ ସନ୍ତାନବତୀ ହୁଅନ୍ତି। ଗୃହ ବିବାଦ ଠାରୁ ସାଇ ବିବାଦ, କୋର୍ଟ କଚେରୀ ସବୁଥିରେ ଜୟ। ଆଉ ଦରକାର ହେଲେ ଆମ ସ୍ୱାମୀମାନଙ୍କର ଟ୍ରାନ୍ସଫର, ପ୍ରମୋସନ୍, ସସ୍ପେଣ୍ଡ ଅର୍ଡ଼ର କ୍ୟାନସେଲ୍। ମ୍ୟାଜିକ୍ ଭଳି ଗୋଟିଏ ଦିନରେ ସବୁ ହେଇଯାଏ, ଯାହା ମନ୍ଦିରକୁ ଦୌଡ଼ି ଦୌଡ଼ି ବି ହେଇପାରେନି। ଆଉ କିଛି ନା ଏତିକି ଶୁଣିଲ ଲକ୍ଷ୍ମୀ? ଆଉ ଜଣେ କହିଲେ, ମୋ ବୋହୂ ମୋର ସେବା କରୁନଥିଲା। ବାବାଙ୍କ ପରାମର୍ଶ ଅନୁସାରେ ସବୁ ସମ୍ପତ୍ତି ବାବାଙ୍କ ନାଁରେ କରିଦେଲି। ଏଣିକି ବାବା ବୋହୂକୁ କହିଲେ, ସମ୍ପତ୍ତି ଫେରି ପାଇବାକୁ ଚାହିଁଲେ ଶାଶୁଙ୍କର ସେବା କର, କଥା ପଛେ ନ କହ। ତା ପରଠୁ ତ ଭଉଣୀ, ମୋ ବୋହୂ ସବୁବେଳେ ମୋର ସେବା କରୁଛି। ଏଥିରୁ କ'ଣ ଅନୁମାନ କରୁଛ ପ୍ରିୟେ? ଭାବୁଛି ମଣିଷ ଗୁଡ଼ାକ କେତେ ସ୍ୱାର୍ଥପର। ସମ୍ପତ୍ତି ଲୋଭରେ ଶାଶୁର ସପକ୍ଷ ନେଇ ବୋହୂକୁ ଦୋଷ ଦେଇ ସେବା କରିବାକୁ ପରାମର୍ଶ। ପ୍ରଭୁ, ଏ ବିଶ୍ୱରୁ ବିଦାୟ ନେବାକୁ ମୋର ଇଚ୍ଛା ହେଉଛି। ଆମେ ମଣିଷଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସେମାନଙ୍କୁ ଜଗିଥାଉ, ଅଥଚ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରି କାମ ହାସଲ ପାଇଁ ଈଶ୍ୱରଙ୍କ ଅବତାର କହି ମଣିଷକୁ ଭୁଲଉଥିବା ଭଣ୍ଡ ବାବାଙ୍କୁ ବିଶ୍ୱାସ କରୁଛନ୍ତି। ପ୍ରଭୁ, ଆପଣ ଏସବୁ କେମିତି ସହ୍ୟ କରିଛନ୍ତି? ଆଚ୍ଛା, ସେମାନେ ବାବାଙ୍କ ବିଷୟରେ ଆଉ କିଛି କହିଲେ? ନିଃସନ୍ତାନବତୀ ମାନେ ଗୋଟିଏ ଦିନ ଆଶ୍ରମରେ ରହି ବାବାଙ୍କୁ ପୂଜାର୍ଚ୍ଚନା କଲା ପରେ କୁଆଡ଼େ ସନ୍ତାନବତୀ ହୁଅନ୍ତି। ଆହୁରି ଏମିତି କେତେ କଥା ପ୍ରଭୁ, ସେସବୁ କହିବା ପାଇଁ ମୋ ତୁଣ୍ଡ ବନ୍ଦ ହେଇଯାଉଛି। ଚାଲନ୍ତୁ ପ୍ରଭୁ, ଏଥରକ ଫେରିଯିବା। ଚାଲ, ତୁମେ ଯେତେବେଳେ ଆଉ ଅଧିକା ସମୟ ବୁଲିବା ପାଇଁ ଚାହୁଁନ, ମୁଁ ବା ବାଧ୍ୟ କରିବି କାହିଁକି? ରୁହନ୍ତୁ ପ୍ରଭୁ। କ'ଣ ହେଲା? ପୁଣି ଅଟକିଗଲ କାହିଁକି? ଏଇ ସେ ରାସ୍ତା ପାଖ ଘରୁ ଡାକବାଜି ଯନ୍ତ୍ରରୁ ବାହାଘର ଗୀତ ବାସି ଆସୁଛି। ଆଜିର ବିବାହରେ ବିଧିବିଧାନ ଅପେକ୍ଷା ନିମନ୍ତ୍ରଣ ପତ୍ର, ଡାକବାଜି ଯନ୍ତ୍ରରୁ ଶସ୍ତା ଆଲବମ୍ ଗୀତ, ଯୌତୁକ ହେଉଛି ପ୍ରଧାନ। ଆଉ ଏଠି ଯୌତୁକ ନଥିଲେ ବର ବି ବେଦରୁ ଫେରିଯାଏ। ଆପଣ ଏସବୁ ଅନ୍ୟାୟକୁ ଜାଣି ସୁଦ୍ଧା ଏମିତି ନୀରବ କାହିଁକି ପ୍ରଭୁ? ଆଜିର ମାତା ପିତା କ'ଣ ଅଭିଶପ୍ତ? ନିଜେ ସୃଷ୍ଟି କରିଥିବା ସନ୍ତାନ ନିଜ ପାଇଁ ସମସ୍ୟା। ନଗଦ ଅର୍ଥ ମୋହରେ ସମସ୍ତେ ମୋହଗ୍ରସ୍ତ। କନ୍ୟାର ରୂପ, ଗୁଣ, ମର୍ଯ୍ୟାଦା ବିବାହ ବଜାରରେ ଚାହିଦା ନାହିଁ। ନାରୀକୁ ନେଇ ଏ ବିଶ୍ୱର ସୃଷ୍ଟି, କିନ୍ତୁ ତାର ମୂଲ୍ୟ ଆଜି ଏତେ ନିମ୍ନରେ। ଆପଣ ଏସବୁ କେମିତି ସହିଛନ୍ତି ପ୍ରଭୁ? ଲକ୍ଷ୍ମୀ, ମୁଁ ଦେଖୁଛି ଆପଣ ବଡ଼ ଦେଉଳରେ ମହାପ୍ରସାଦ ଖାଇ ବେଶ ଆରାମରେ ଦିନ ବିତାଉଛନ୍ତି। ନହେଲେ କୁହ। ଆଜି ଉଚିତ ଅନୁଚିତର ଚିନ୍ତା ଅନେକ ମୁଣ୍ଡରେ ନାହିଁ। ପଦସ୍ଥ ଅଫିସର ଠାରୁ ଶିଳ୍ପପତି ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି ଯୌତୁକ, ଲାଞ୍ଚ। କ୍ଷମତା ବଳରେ ସେଇମାନଙ୍କର ଝିଅ, ସ୍ତ୍ରୀ ଚାକିରି ପାଆନ୍ତି। ଗରିବ ଘରର ଝିଅଟିଏ ଯୋଗ୍ୟତା ଥାଇ ବି ନା ଚାକିରି, ନା ଉପଯୁକ୍ତ ପାତ୍ରରେ ବିବାହ କରେ। ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ରୋଜଗାର କରୁଥିଲା ବେଳେ ଆଉ ଗୋଟେ ପରିବାର ବେକାର। କେଉଁଠି ଔଷଧ ଅଭାବରେ କାହାର ମୃତ୍ୟୁ ଘଟୁଛି ତ କିଏ ଭେଜାଲ ଔଷଧ ତିଆରି କରି କୋଟିପତି। ଏତେ ଧନ ଅକାତରେ ପାଇ ମଧ୍ୟ ମଣିଷ ସୁଖ ଖୋଜି ପାଉନି କାହିଁକି ପ୍ରଭୁ? ଏ ପ୍ରଶ୍ନର ଉତ୍ତର ଏ ରାଜରାସ୍ତାରେ ଦେଇପାରିବିନି ଲକ୍ଷ୍ମୀ। ମନ୍ଦିରକୁ ଫେରିଗଲେ ତୁମେ ଆପେ ଜାଣିପାରିବ।
ଲକ୍ଷ୍ମୀ ହୁଁ। ଏଇ ସେପଟ ବସ୍ତି ଆଡ଼େ ଟିକେ ଦୃଷ୍ଟି ଦେଲ। ହଁ ପ୍ରଭୁ, ମୁଁ ଦେଖିପାରୁଛି ଏମାନଙ୍କ ପାଇଁ ଯେତେ ଯୋଜନା ହେଲେ ବି ଦାରିଦ୍ର୍ୟ ତାଙ୍କ ପାଖ ଛାଡ଼ୁନି। ଚାଳ ଘର ଛାଡ଼ି ଯୋଜନା ମୁତାବକ କୋଠା ଘରେ ରହିଲେ, କିନ୍ତୁ ଦିନକର ମଜୁରୀ ନିଶା ପାଣି ସିନେମା ଦେଖାରେ ଯାଉଛି। ଏଇ ବସ୍ତିର ଶୁଦ୍ଧତା ଉପରେ ଲୋଭ କରି ମୁଁ ଦିନେ ଶ୍ରୀଆଚଣ୍ଡାଳର ଦ୍ୱାରସ୍ଥ ହେଇଥିଲି। ଆଜି କିନ୍ତୁ ସେଇ ମଣିଷର ଆତ୍ମଶୁଦ୍ଧି ନାହିଁ। ମଣିଷକୁ ଯେତେ ସୁବିଧା ସୁଯୋଗ ଦିଆଯାଉଛି, ସେ ସେତିକି କର୍ମକାତର ହେଇପଡ଼ୁଛି। ଏଥର ଟିକେ କୃଷକ ଘର ଆଡ଼େ ଯିବା ଲକ୍ଷ୍ମୀ। ନାଇଁ ପ୍ରଭୁ, କୃଷକର ଶୋଚନୀୟତା ଦେଖିବାକୁ ମୋର ମନ ବଳୁନି। ତାକୁ ସାହାଯ୍ୟ କରିବାକୁ କେହି ନାହିଁ। ବର୍ଷରେ ଗୋଟିଏ ଫସଲ କରି ମଣିଷ ଯେତିକି ଶାନ୍ତି ପାଉଥିଲା, ଆଜି ତିନି ତିନିଟା ଫସଲ କରିବି ଅଭାବ ତାର ଘରଦ୍ୱାର ଛାଡ଼ୁନି। ଆପଣ କୁହନ୍ତୁ ପ୍ରଭୁ। କୋଉ କଥା ପଚାରୁଛ ଲକ୍ଷ୍ମୀ? ଯିଏ କର୍ମ କରି ଚାଲିଛି ତା ପ୍ରତି କାହାରି ଦୟା ନାହିଁ। ଯିଏ ଅନ୍ୟାୟ ଅନୀତିରେ ଧନ ସଞ୍ଚୟ କରି ଚାଲିଛି, କ୍ଷମତାର ଅପବ୍ୟବହାର କରୁଛି, ତାର ପ୍ରଶଂସା ଗୁଣଗାନ ସବୁଠି ହେଉଛି। ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା ତ ଦୂରର କଥା, ଅପରର ଭଲ ମନ୍ଦ ବୁଝିବାକୁ ଏ ସ୍ୱାର୍ଥପର କ୍ଷମତା ପାଗଳ ଦୁନିଆରେ କାହାରି ଯେମିତି ସମୟ ନାହିଁ। ଲକ୍ଷ୍ମୀ, ମଧ୍ୟାହ୍ନର ଖରା ନଈ ଆସିଲାଣି, ଚାଲ ଫେରିଯିବା। ବଡ଼ ଭାଇ ତେଣେ ରାଗରେ ନିଆବାଣ ହେବେଣି। କି ଯୋଗରେ ପାଦ କାଢିଲି ତୁମ ସାଙ୍ଗରେ ଯେ ଫେରିଲେ ଆଜି ମୋ କପାଳ ଫାଟିବ। ଆପଣ ସବୁବେଳେ ଏମିତି ଖାମଖିଆଲି ପ୍ରଭୁ। ମୁଁ ପଚାରୁଛି କ'ଣ ଆଉ ଆପଣ କହୁଛନ୍ତି କ'ଣ? କମଳା, ଶୀଘ୍ର ପାଦ ପକାଇ ଚାଲି ଆସ। ମନ୍ଦିରର ଦ୍ୱାରଦେଶରେ ଭାଇ ଜଗି ବସିଥିବେ। କି ଗାଳି ଆଜି ମୋ ଭାଗ୍ୟରେ। ଏମିତି ତ ତୁମ ପାଇଁ ସବୁଦିନେ ଗାଳି ଖାଉଛି ଭାଇଙ୍କ ଠାରୁ। ମୋ ପାଇଁ ବଡ଼ ଭାଇ ସବୁବେଳେ ଆପଣଙ୍କୁ ଗାଳି ଦେଉଛନ୍ତି? ମୁଁ କି ଅପରାଧ କରିଛି ପ୍ରଭୁ? ତୁମେ ତ ସବୁଦିନେ ବାହାରେ ବୁଲୁଛ। ବଡ଼ ଭାଇ ମୋତେ କୁହନ୍ତି, ଘରର ବୋହୂ ଯଦି ବାହାରେ ବୁଲିବେ ଘର ଚଳିବ କେମିତି? ତେଣୁ କ୍ରୋଧରେ ଜର୍ଜରିତ ହୋଇ ପଚାରନ୍ତି। କ'ଣ ପଚାରନ୍ତି ପ୍ରଭୁ? କୁହନ୍ତି, ଲକ୍ଷ୍ମୀ କ'ଣ ଘରେ ନାହାନ୍ତି? କିନ୍ତୁ ପର ମୁହୂର୍ତ୍ତରେ ଏଭଳି ପ୍ରଶ୍ନ ମୋ ମନରେ ଦୁଃଖ ଦେବ ବୋଲି ମୋତେ ନ ପଚାରି ମା ବିମଳାଙ୍କୁ ପଚାରନ୍ତି। କୁହନ୍ତୁ ପ୍ରଭୁ, ମା ବିମଳାଙ୍କୁ ବଡ଼ ଭାଇ କ'ଣ ପଚାରନ୍ତି? ପଚାରନ୍ତି, ମା ବିମଳା, ଲକ୍ଷ୍ମୀ କ'ଣ ଏବେ ଘରେ ରହୁନାହାନ୍ତି? ହଁ, ଏକା ନିଶ୍ୱାସରେ କହିଯାଆନ୍ତୁ ପ୍ରଭୁ, ମୁଁ ଠିକ୍ ଶୁଣୁଛି। ମା କୁହନ୍ତି, ସମାଜର ଅବ୍ୟବସ୍ଥାକୁ ସହ୍ୟ କରି ନପାରି ଲକ୍ଷ୍ମୀ ବାହାରେ ବୁଲୁଛନ୍ତି। ଏକଥା ଶୁଣି ଭାଇ ଦିନେ ମୋତେ ପଚାରିଲେ। ନିଶ୍ଚୟ ମୋରି କଥା ପଚାରିଥିବେ। ହଁ, କହିଲେ, କିରେ ଲକ୍ଷ୍ମୀ କେତେ ଦିନ ହେଲା ଘରେ ରହୁନାହାନ୍ତି? ଆଜିକାଲି ସେ ଯାଉଛନ୍ତି କୁଆଡ଼େ? ଆପଣ କ'ଣ ଉତ୍ତର ଦେଲେ ପ୍ରଭୁ? ନିରୁତ୍ତର ରହି ମୁହଁ ପୋତି କେବଳ ଠିଆ ହେଲି। ସବୁ ଜାଣି ଚୁପ୍ ରହିଥାଏ, କିନ୍ତୁ ଭାଇ ତ ରାଗିଥାନ୍ତି। କହିଲେ, କ'ଣ କହିଲେ? କୁହନ୍ତୁ ପ୍ରଭୁ, ଏମିତି କଥାବାର୍ତ୍ତାରେ ବାଟ ଚଲା କଷ୍ଟଟା ଅନ୍ତତଃ ଲାଘବ ହେଇଯିବ। ବିରକ୍ତ ହୋଇ କହିଲେ, ସବୁଥିରେ ଚୁପ୍ ରହିବା ସହିଷ୍ଣୁତାର ପରିଚୟ ନୁହେଁ ଜଗନ୍ନାଥ, ଏହା କା ପୁରୁଷତା। ଘରର ବୋହୂ ହୋଇ ଯଦି ବାହାରେ ବୁଲିବେ ଘରର ସୁବିଧା ଅସୁବିଧା ବୁଝିବ କିଏ? ଏ ସ୍ୱାଧୀନତା ତୁ ବରଦାସ୍ତ କରିପାରୁଛୁ, କିନ୍ତୁ ମୁଁ ନୁହେଁ। ଆଉ ଆଜି ତ ମୁଁ ତୁମ ସାଙ୍ଗରେ ଆସିଛି। ଆଜି କ'ଣ ଯେ ଭାଗ୍ୟରେ ଅଛି। ଆପଣ ଆପଣ ମୋ ପାଇଁ ଭାଇଙ୍କ ଠାରୁ ଗାଳି ଶୁଣନ୍ତି ପ୍ରଭୁ। ହେଲେ ପ୍ରଭୁ, ମୋର ସୁଖ ସ୍ୱଚ୍ଛନ୍ଦ ପାଇଁ ମୁଁ ଘର ଛାଡ଼ି ଯାଏନି। ଯାଏ ଆପଣଙ୍କ ସୃଷ୍ଟିର ମଣିଷମାନଙ୍କର ଦୁଃଖ ବୁଝିବା ପାଇଁ। ସ୍ୱୟଂ ଅନ୍ତର୍ଯ୍ୟାମୀ ହେଇ ଆପଣ ଯଦି ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଥାନ୍ତେ, ମୁଁ ସାମାନ୍ୟ ସ୍ତ୍ରୀ ହେଇ କାହିଁକି ଘରୁ ବାହାରକୁ ଗୋଡ଼ କାଢ଼ନ୍ତି? କୁହନ୍ତୁ ପ୍ରଭୁ, ଏଇଟା କ'ଣ ମୋର ହୃଦୟହୀନତା? ମୁଁ ସବୁ ବୁଝୁଛି ଲକ୍ଷ୍ମୀ। ଦୁଃଖ ଶୋକରେ ମଣିଷ ବଞ୍ଚୁ, ଅନୀତି କରିଚାଲୁ, ରୋଗ ଭୋଗୁ, ଏ କଠୋରତା ତୁମ ପାଖେ ସମ୍ଭବ ନୁହେଁ। ତୁମେ ଜନନୀ। ମୁଁ ଘୁରି ଘୁରି କ୍ଳାନ୍ତ ହେଇଗଲିଣି ପ୍ରଭୁ। ଆଜି ଯଦି ବଡ଼ ଭାଇ ଭିତରକୁ ଯିବାକୁ ମନା କରନ୍ତି କି ବିଳମ୍ବ ଘଟାନ୍ତି? ସେ କଥା ଚିନ୍ତା ନ କରି ମୋ ସହିତ ଆସ। ବଡ଼ ଭାଇ ରାଗନ୍ତି ସତ, କିନ୍ତୁ ଏତେ ନିଷ୍ଠୁର ନୁହନ୍ତି। କାରଣ ତୁମ ଉପରେ ରାଗିଗଲେ ମନେ ପଡ଼ିଯାଏ ତୁମ ବିହୁନେ ଯେଉଁ ହୀନସ୍ତା ହେବା କଥା। କିନ୍ତୁ ସେ ବଡ଼ ଭାଇ, ମୁଁ ତାହେଲେ ତାଙ୍କ ମନରେ କଷ୍ଟ ଦଉଛି। ଛି ଲକ୍ଷ୍ମୀ, ତୁମେ କାନ୍ଦୁଛ? ପଣ ଦୋକାନୀରେ ତୁମ ଲୁହ ପୋଛି ଦେଇ କେତେ କ'ଣ କହିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଟା ଯେ ରାଜରାସ୍ତା। କାନ୍ଦନି ଲକ୍ଷ୍ମୀ, ତୁମେ କାନ୍ଦନି। ପ୍ରଭୁ, ଆପଣ ଏଥର ଏ ସଂସାରର କଥା ବୁଝନ୍ତୁ। ଏ ଅନ୍ୟାୟ
ଅନୀତିକୁ ଆଉ ବଢ଼ିବାକୁ ଦିଅନ୍ତୁନି ପ୍ରଭୁ। ମୋର ଅପର୍ଯ୍ୟାପ୍ତ ଧନ ଆଜି ସ୍ୱାର୍ଥନ୍ଦଙ୍କ ହାତରେ। କାହାରି ଜ୍ଞାନ ନାହିଁ, ଭକ୍ତି ନାହିଁ, ସ୍ନେହ ବି ନାହିଁ। ଆପଣଙ୍କ କରୁଣା ନହେଲେ ଦେଶ ସମାଜ ଆଉ ତିଷ୍ଠି ପାରିବନି। ପ୍ରତିଟି ମନୁଷ୍ୟର ମସ୍ତିଷ୍କରେ ଆପଣ ଭରି ଦିଅନ୍ତୁ ସଦ୍ବୁଦ୍ଧି, ବିଦ୍ୟା, ଜ୍ଞାନ ଆଉ ନମ୍ରତା। ଅହଙ୍କାର ନ ଦେଇ ବିନୟୀ ଭାବ ଦିଅନ୍ତୁ ପ୍ରଭୁ। ଅର୍ଥର ସଦ୍ବ୍ୟବହାର କରି ଶିଖନ୍ତୁ ସମସ୍ତେ। ସ୍ୱାମୀ ହେଇ ଏତିକି ମିନତି ମୋର ରଖିବେନି ଆପଣ। ଆସ ଲକ୍ଷ୍ମୀ, ତୁମ ଆବେଦନର କଥା ମୋର ମନେ ରହିଛି। ଠିକ୍ ସମୟରେ ସବୁ କଥା ଘଟିବ। ସମୟକୁ ଅପେକ୍ଷା କର ପ୍ରିୟେ। ଆସ ଲକ୍ଷ୍ମୀ, ଏଇ ତ ଶ୍ରୀମନ୍ଦିର ପାଖେଇ ଆସିଲାଣି। ହଉ ଚାଲନ୍ତୁ ପ୍ରଭୁ, ବଡ଼ ଭାଇ ଅପେକ୍ଷା କରି ବସିଥିବେ।